ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତର ମୁଢ଼ାପଦା ବାବା ବୈଦ୍ୟନାଥଙ୍କର 20ତମ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଣ୍ଡିତ ଲକ୍ଷ୍ମୀଧର ଦାସଙ୍କ ପୌରୋହିତ୍ୟରେ ବିଭିନ୍ନ ଯଜ୍ଞ କରାଯିବା ସହିତ ପାଲା, ନାମ ସଂକୀର୍ତ୍ତନ ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମରେ ପୂଜାସ୍ଥଳୀ ଉତ୍ସବ ମୁଖର ହୋଇଉଠିଥିଲା। ମହାପ୍ରଭୁଙ୍କର କି ଜଗନ୍ନାଥଙ୍କର ସମ୍ମୁଖରେ ଯେଉଁ ଯଜ୍ଞ ହେଉଛି, ଏହା ହେଉଛି ସମସ୍ତଙ୍କର କଲ୍ୟାଣ ନିମିତ୍ତ। ଆଜ୍ଞା, ଆମର ବ୍ରହ୍ମଯଜ୍ଞ ଓ ଭୂତଯଜ୍ଞ ନାମ ଯଜ୍ଞ, ଇଏ ହଜାର ହଜାର ଲୋକଙ୍କର ମେଳ, ହଜାର ହଜାର ଭକ୍ତମାନେ ଏ ସ୍ଥାନରେ ରୁଣ୍ଡ ହେଉଛନ୍ତି ଆଉ ଆହାର କରୁଛନ୍ତି। ଏ ହେଉଛି ବ୍ରହ୍ମଲୀଳା। ଶେଷ ଦିନ ହାରାହାରି 7000 କି 8000 ଏ ଭକ୍ତମାନେ ବ୍ରହ୍ମଲୀଳାରେ ଭାଗ ନିଅନ୍ତି। ଇଏ କେବେଠାରୁ ହେଲାଣି? ଇଏ ହେଇଛି 20 ବର୍ଷ, ଏ ବର୍ଷକୁ ଲଗେଇ 20 ବର୍ଷ, 20 ବର୍ଷ ଧରିକି ଇଏ ଚାଲିଛି। ଶଙ୍କର ଭଗବାନ କେବଳ ବୁଝୁଛନ୍ତି, ଅନ୍ନପୂର୍ଣ୍ଣା ମାଆ ବିତରଣ କରୁଛନ୍ତି। ଏହାର ଉନ୍ନତି ପାଇଁ ଆପଣ କି ଚାହୁଁଛନ୍ତି? ଏହାର ଉନ୍ନତି ପାଇଁ କର୍ମକର୍ତ୍ତା, ଯେଉଁ ଉଚ୍ଚସ୍ତରୀୟ କର୍ମକର୍ତ୍ତା ମାନେ କିଛି ସାହାଯ୍ୟ ଯଦି କରନ୍ତି ତାହେଲେ ଏହାର ବହୁତ ଉନ୍ନତି ହେବ। ଆଉ ଗୋଟିଏ କଥା, ଏ ଯେଉଁମାନେ ଆସୁଛନ୍ତି ସାହାଯ୍ୟ ମନୋଭାବରେ ଆସୁଛନ୍ତି, ଭକ୍ତମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଚାଲିଛି, ଭକ୍ତମାନଙ୍କର ଉପକାର ହେଉଛି, ରୋଗ ମୁକ୍ତ ହେଉଛନ୍ତି, କିଏ ତନ୍ତ୍ର ବିଦ୍ୟା ମୁକ୍ତ ହେଉଛନ୍ତି, ଆମ ମାଧ୍ୟମରେ ଭଗବାନ କରୁଛନ୍ତି। ଆଉ କାହାର ଆଣ୍ଠୁଗଣ୍ଠି ଧରିଛି, କାହାର ମୁଣ୍ଡ ଖରାପ ଅଛି, କାହାର ଗ୍ରହ ପୀଡ଼ା, ସବୁ ନାଶ କରୁଛି ଶଙ୍କର ଭଗବାନ ବୈଦ୍ୟନାଥ ମହାପ୍ରଭୁ।